कोना गोटे सुनबु सौदा पत्र नहीं आनिक दे देकी जाओ मो पाखे ना पैसा नहीं मुझे आसले आसु नहीं आसबि हौ ठीक अछि मालटा देल मालटा नब ये कौ माल पचार आम तो पैसा पत्र कौन अच्छी आम तो देशी पिया लोक देशी गोटे मगेदा भाई देशी आम गोटे दियो हौ दे पैसे दे अरे सी कौन पैसा मागिले हाँ आम बोधे पैसा दौने दे मो पाली था से दिन आज तो पाली 50 टका गोटे दे अरे चिरा नुहटी ना पैसा नलो मालटा केतले तो जल्दी दौन अरे कौन गोटे आ गोटे पर 25 25 50 अरे अरे सब तो हल्ला भाई हां पैसा पत्र आउ नाही ए खटा अछि टिके दियम तने हमको दीटा हौ हौ नै चल काली आले हम दे दू हमें दबा लोक बा द आउ गोटे भाई आउ गोटे निजण अछि द धन्यवाद भाई सुकुड़ाई हां ए देख राधु भाई आइले ओडे ए सेठी ए राधे अरे रे ए भाई दिए सुनो हां कहू ए राधे ए भाई भाई टिके सुनो भाई अरे नाई नाई घर पैसा पत्र नाही किछि मु नेजी गले पुनी सौदा पत्र नेले सेटा रोसे हो भाई कोन आ आसो दिने मारी दियो डाकू टिके हां हां भाई हमर कते टिके कोने चाकमा मारी अबे की माल आनी जो भाई छी भाई चले दे रे अरे सेटा थाओ भाई आ एइटा टिके न न मो तोरो हां तू एइटा अरे चाकण टिके नवनी चाकण टिके नियो राजा भाई चाकण टिके भाई नाई में मत जाओ नहीं के जो पैसा सौदा पत्र जो बाम भाई जाने के और एटा ना दे दा मत जाओ जा चाकणटा रखे था ए राजू भाई नदिले आमी भी उडी माल मारी परना बहुत मोटा कर मिला भाई आज ये मद दुकानी मते कहला आ गोटे फ्री नवा भारी खुशी मु एई गली एइटा मालटा हां हां चेस दे कर मते के ए राजू भाई भाई निशा आइ गला तो फुल मो भाई रे भाई जा कर तू करे देखी के जीव भाई देखी के भाई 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 देखी के जा रे भाई देखी के जीव हले नहीं
ଯେତେ ମନା କଲେ ତମେ ମାନୁନ। କହିଥିଲି ପରିବା ଆଣିବା ପାଇଁ, ଆଣିଛ? ମୁଁ ତୋ ବାପା ପଇସା ବୁଝିବେ ବୋପାନା ଧରିବନି କହୁଛି। କାହିଁକି ବେ ତୋ ବାପା କଷା କଲେକ୍ଟର ବେ ତମେ କିନିଆ ସବୁଦିନ ମଦ ଖାଇକି ଆସିବ ଗହଳି କରିବ। ମାଇପି ଲୋକଟା କେତେ ସହିବ? କେତେ ମାଡ ଗାଳି ସହିବ କହିଲ? ଆଜିକାଲି ଯୁଗ ପରିସ୍ଥିତି ଅଲଗା ପ୍ରକାର। ଘରେ ବି ଖାଇବାକୁ ନାହିଁ। ଏଇ ଲୋକଙ୍କୁ ତଣ୍ଟିଆ ମାରିକି କଣ କରିବ? କୁଆଡୁ କେତେ ଆଣିକି ଦବ? କାହାର କଣ କରିବ କହିଲ? କୁଆଡେ କାହାରୁ ଟିକେ ଆଳୁ ଟିକେ କାହାରୁ ଶାଢୀ ଟିକେ କାହାରୁ ଡାଲି ଟିକେ ମାଗିଲେ ଇଏ ଆସିବ ମଦ ଖାଇକି ବାଡେଇବ। ଯାଉଛି କଣ ହେଲା? ଖାଇବାକୁ ଆଣ ଭାରି ଜୋର ଭୋକ ପେଟେ ପିଇ ଦେଇକି ଆଉଛ, କିଛି ତ କାମ ଧନ୍ଦା ନାହିଁ, ଖାଇବାକୁ କୋଉଠୁ ଆସିବ? କହୁଛୁ କହ ପଛେ ମତେ ଗୋଟେ ଖାଇବାକୁ ଦିଅ, ଭାରି ଜୋର ଭୋକ ହେଲାଣି ମତେ। ହଉ ହଉ ମୁଁ ଦେଖୁଛି କଣ ଯଦି ଥିବ ଆଣିକି ଦଉଛି। ହଁ ଆଉ ତ କିଛି ନାହିଁ, ଏ ମୁଢି ଅରଣ୍ୟ ଖାଇଦିଅ। ଆରେ କୁଆ ଗଲ? हेलो वो दीदी कହୁଛି ତମେ ପଇସାଟା କଲେକ୍ଟ କରିକି ରଖିଥାଅ, ମୁଁ ଗଲେ ନେଇ ଆସିବି। ए जुमा बाबू ହଁ ଯାଉଛି। କଣ ପା କହୁଥିଲ? दीदी फोन करते पैसा रेडी कर रखता दीदी आसले नेबे। ଓହୋ ମୋ ଗ୍ରୁପ ପଇସାଟା ଦେଇ ଦେଇକି ଆସେ। କୁଆ ଗଲା? ପଇସା ତ ନାହିଁ, ବୋଧେ ସେ ବାଡ଼ିଖିଆ ପଇସା ନେଇକି ପଳେଇଛି। କଣ କରିବି ଏଇଟା? କୁନା ବୋଉ ଏ କୁନା ବୋଉ କୋଉଟା ଆଣି ଦିଟା ଖାଇବା ଯାଉଛି ଆଣେ ଆଉ ଖାଇବା ବାଡ଼େ ମୁଁ ପୁଣି ଖାଇଲେ ପୁଣି ଯିବି କାମକୁ। ଘରେ ତ କିଛି ଖାଇବାକୁ ନାହିଁ, କଣ ତ ମୁଁ ଦେବି ଖାଇବା ପାଇଁ? ଯାହା ତ ସବୁ ରୋଜଗାର କରିକି ଆଣିଲେ ସବୁ ହାଣ୍ଡିଆ ପିଇଦେଲ, ଆଉ କଣଟା ରଖିଛ ଯେ ଖାଇବା ପାଇଁ କରିବି? ସଦାବେଳେ ଖାଲି କହୁଛୁ ମଦ ପିଲା ତ ମୁଁ କିଏ ଆଣି ଚଳୁଛି? ସବୁଠୁ ସବୁ ଆଣିକି ତ ମୁଁ ଚଳୁଛି, ଲୋକ ଆସିକି ଗାଁ ବେଲା ଚଳୁଛନ୍ତି। ରଖ ତୁ ଖାଇବା। ହ୍ୟାଲୋ କୁଆ ଗଲୁ ବା? ହଁ ଯାଉଛି। ହ୍ୟାଲୋ କଣ କହୁଛୁ? ଦିଦି ଫୋନ କରିଥିଲେ, ପଇସା କଥା କହୁଥିଲେ, ରଖିଛୁଟି? ମୋ ପରିସ୍ଥିତି ଦେଖୁଛୁ, ଯାହା ରୋଜଗାର କରିକି ଆଣୁଛନ୍ତି ସବୁ ମଦ ପିଇ ଦଉଛନ୍ତି। ସରକାରୀ ତରଫରୁ ଇନ୍ଦିରା ଆବାସ ଖଣ୍ଡେ ବି ଏପର୍ଯ୍ୟନ୍ତ ମିଳିଲାନି। କଣ କରିବୁ ଆମେ? ଏଇ ଘରେ ଗାଈ ବାନ୍ଧୁଛୁ, ଏଇ ଘରେ ଆମେ ଚଳୁଛୁ, ଚଳିବା ପାଇଁ ବହୁତ ଅସୁବିଧା। ଗ୍ରୁପ ଦିଦିକୁ ଆମ କଥା ବୁଝିବେ? ଆଲୋ ମୋ କଥା ତତେ ଆଉ କଣ କହିବି? ମୁଁ ତ ଆଜି ପଇସା ଥୋଇଥିଲି ଯେ ମୋ ସ୍ୱାମୀ ତାକୁ ନେଇକି ମଦ ପିଇ ଦେଇଛି। ମୋ କଥା କଣ କହିବି? ଦେଖୁନୁ କାଲି ରାତିରେ ବାଡ଼େଇକି କେମିତି କରିଛନ୍ତି। ଦିଦି ଆସନ୍ତୁ ଆମ ଗୁହାରି ଜଣେଇବା। ଓଲୋ ଅପା ତାହେଲେ ମୁଁ ଯାଉଛି। ହଉ ଯା। ମଦ ଦେଲୁ? ହଁ ଦଉଛି କଣ କୋଉ ବ୍ରାଣ୍ଡ ନବୁ? ଟିକେ ଭଲ ବ୍ରାଣ୍ଡ ଅଛି। ଆଉ ଗୋଟେ ଦେ ନେ ଦ ଆରେ ପଇସା ଦେଲୁନି? ଆଉ ତୁ ପଇସା କମ ଖାଇ ଥୁଆ ହେଇଛି ଖାଲି ସବୁଦିନ ନେଇଯିବୁ? ଆରେ ମୁଁ ଗଲା ଆସୁ ଦେଇକି ଯିବି, ବ୍ୟସ୍ତ ହନି। ଜଲ୍ଦି ଆଣିକି ଦେଇକି ଯିବୁ। ହଁ ହଁ ଭାଇ ନମସ୍କାର। ରହିଛ ଯାଉ
ହଉ ହେଲା ହେଲା। ଆଉ ସବୁ ଭଲ ଟି? ଆରେ ଭଲ ମନ୍ଦ ଛାଡ଼, ଡେରି କଲୁ କାହିଁକି ମାଲ ଦେବାଟା? ଭାଇ ଲେଟ୍ ହେଇଗଲାଣି, ଦେବି ଦେବି। କାଲି ତୁରନ୍ତ ନେଇକି ପହଞ୍ଚେଇ ଦେବୁ। ହଉ ଠିକ୍ ଅଛି। ଆଉ କ'ଣ ବେପାର ସବୁ ଠିକ୍ ଚାଲିଛି ଟି? ହଁ ହଁ ଭାଇ ଠିକ୍ ଅଛି। ଲୋକଙ୍କୁ ପୁରା ହାତ ମୁଠାରେ ରଖିବୁ ଠିକ୍। ହେଲା। ହଁ ଠିକ୍ ଅଛି। ଭାଇ ରହିଲି। କାଲି ଯେଉଁ ପଇସା କଲେକ୍ଟ କରିକି ରଖିବା ପାଇଁ କହିଥିଲି ରଖିଛନ୍ତି, ଆଉ ତାକୁ ଦେଇ ଦିଅନ୍ତୁ, ମୁଁ ଯାଇକି ଡିପୋଜିଟ୍ କରିଦେବି। ମ୍ୟାଡ଼ାମ୍ ପଇସା ରଖିଥିଲି ଯେ ମୋ ସ୍ୱାମୀ ତାଙ୍କୁ ନେଇକି ମଦ ପିଇ ଦେଇଛନ୍ତି। ଆଉ ଏ ପାଳିରେ ହେଇପାରିବନି, ଆର ପାଳିରେ 2 ପାଳିରେ ମିଶେଇକି ଦେବି ଆଉ। ସିଏ ତ ତାଙ୍କ ଅସୁବିଧା କଥା କହିଲେ, ତମେ କ'ଣ ପାଇଁ ଦେବନି? ମ୍ୟାଡ଼ାମ୍ ମୋ ଅସୁବିଧା କ'ଣ କହିବି, ଦେଖୁନ କାଲି ବାଡ଼େଇ କେମିତି କରୁଛନ୍ତି, ଯାହା ପଇସା ରୋଜଗାର କରୁଛନ୍ତି ସବୁ ମଦ ପିଇ ଦେଉଛନ୍ତି। ଦିଦି ଏ ମଦ ବାଟି ହେଲା ଦିନଠୁ ସେ ଯାହା ସବୁ ରୋଜଗାର କରୁଛନ୍ତି କିଛି ଆଣି ଘରେ ଦଉନି, ସବୁ ମଦ ପିଇ ଦେଉଛନ୍ତି। ଆପଣ କିଛି କ'ଣ କରନ୍ତୁ। ମୋର ଜଣେ ବନ୍ଧୁ ଅଛନ୍ତି, ସେ ସମାଜ ସେବା କରୁଛନ୍ତି, ତାଙ୍କ ସହିତ ମୁଁ କଣ୍ଟାକ୍ଟ କରିବି, ସେ ଆସିକି ତମମାନଙ୍କର ଦୁଃଖ ବୁଝିଦେବେ। ଦିଦି ଏତିକି କରିଦିଅନ୍ତୁ, ଆମ ପାଇଁ ବହୁତ ଭଲ। ହଉ ଠିକ୍ ଅଛି, ମୁଁ ଆସିଛି। ହଁ ଭାଇ ଆଜି ଏକା ଏକା ନଉଛ? ଆଉ ମୁଁ କ'ଣ ମନା କଲି? ଆସୁନ ଆସ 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 ମିଶିକି ବି ଆସ। ଆରେ ଟିକେ ବଦେଇ ଦେ, ଆମେ ଟିକେ ଆଉଟ ଅଫ୍ ପି ନେ ସୁଗୁଟା ନିଅ, ତମେ ଟିକେ ମାରିଦିଅ। ଭାଇ ଆଜି ବୋଧେ ଖୁସିରେ ଥିଲା ଭଳିଆ ଜଣା ପଡୁଛ, ଆଜି ତାହେଲେ କ'ଣ ହେଇଛି? ଆରେ କ'ଣ ଖାଲି କହୁଛୁ, ସେ ବୋଝା ତ ମାଇକିନିଆ ମତେ ସଦାବେଳେ ଶ୍ୱଶୁର କହୁଛି ଖାଲି ପିଉଛି ପିଉଛି, ତା ଘରୁ ଆଣିକି ଦଉଛି ମତେ। ହଁ ମତେ ଆଉଟ ଅଫ୍ ଦେବେ, ବାଣ୍ଟି କୁଟିକି ପିଅ, ଯେ ନ ପାଇବା ଆଣିଆ ମନା କରିବ ନେଇକି ଆସିବୁ ସେ ମଦ ଆଣିକି। ଦବନି ଦବନି, ସେ ଦବ ମୁଁ ତ କହିଛୁ। ଦବଟି ମୋ ନାଁ କହିବୁ ଦବ। ଆଚ୍ଛା ହଉ ଘରେ ପହଞ୍ଚେ, ଆମେ ଯିବୁ ବି, ତୁ ଯା ଯା ଯା। ପୁଣି ଖାଇବାକୁ ମାଗୁଛି, ରହ ଏଇନା ଦଉଛି ତ। ଖାଇଲୁ ବାଡ଼ି ଖିଆ, ପୁଣି ଖାଇବାକୁ ମାଗୁଛୁ, ରହ ଏଇନା ଦଉଛି। ପଇସା କ'ଣ କଲୁ? ପଇସା ପିଇ ଦେଇଛି, କ'ଣ ହେଲା? ବାପା ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଗାଁ ଲୋକ ଟେକିକି ନେଇକି ଆସୁଛନ୍ତି। କେମିତି ହେଲା? ମୁଁ କହିପାରିବିନି, କିନ୍ତୁ ଗାଁ ଲୋକ ତାକୁ ଟେକିକି ନେଇକି ଆସୁଛନ୍ତି। ଚାଲୁ ଚାଲୁ ଯିବା। ଆରେ ମସଲାଟା ଆଣେ ରେ। ହଁ ନେଇକି ଯାଉଛି। ମଦ ପିଇ ପିଇ ମରିଗଲା ରେ। ଆରେ କୁଆଡେ ସେ ଯାଇଥିଲା କି ରେ? ଆରେ ହଁ ସେଦିନ କଥାବାର୍ତ୍ତା ହଉଥିଲେ, କୋଉଠି ଏ ଗାଡି ଧକ୍କା ହେଇଛି, ନହେଲେ ଆଉ ଇଏ କିଛି ନୁହଁ। ହଁ ଏ ଗାଡି ଧକ୍କା ହେଇକି ମରିଯାଇଛି ଆଉ। ସଦାବେଳେ ମନା କଲେ ମଧ୍ୟ ବାରମ୍ବାର ସେଇ ଜିନିଷ କଲା। ସେଇ ଜିନିଷ ଖାଇଲା ଆଉ କ'ଣ କରିବୁ, ଆଉ କହୁନା, ଆଉ ମରିବନି ଆଉ କ'ଣ କରିବା? ଆଉ ପିଲା ଛୁଆର ଉଚ୍ଛନ ହେଲେ ନା, ଆଉ କ'ଣ କରିବା ମାଇକିନାଟା କହିଲ? ଭଗବାନ ଯେତେ ମନା କଲ ମାନିଲନି, ଖାଲି ସଦାବେଳେ ପିଇକି ଉଠ ଉଠ।
ଉଠ କଣ ହେଲା ତମର ଉଠ ଶ୍ୟାମ ଆଉ ଅପେକ୍ଷା କରିବା କାହିଁକି ସବୁ ନେଇକି ଯିବ ଅନ୍ଧାର ହେଇଯିବ ଆଉ କାହିଁ ଡେରି କରିବା କାହିଁକି ରାତି ହେଇଯାଉଛି ନା ହଁ ଚାଲ ଅପା କଣ ଏ ସବୁ ହେଇଗଲା? ଶୁଣୁଛ ସେ ରାଧ ଭାଇଟା ମରିଗଲା। କହୁଛୁ ହଁ ସେ ରାଧଟା ମରିଗଲା। ହଁ ତମେ ଯଦି ଆଜି ସେଠିକି ଯାଇଥାନ୍ତ ମଦ ପିଇଥାନ୍ତ ତାହେଲେ ଆଜି ତମର ବି ଅବସ୍ଥା ହେଇଥାନ୍ତା। ବହି କରିଦବା ଟିକେ ନକୁ ମଦ ପିଇବା ଖାଲି କହୁଛ ଯେ ଏଇଠି ଗୋଟେ ପିଲା ମରିଗଲା ତାର କେବେ ସମାଧାନ କିଛି ନାହିଁ ଯେ ଖାଲି ମଦ ପିଇବା ଆରେ ତାର କିଛି ସମାଧାନ କରିବା ଚାଲ ଗାଁରୁ କଣ ମଦ ଭାଇ କେମିତି ଉଠି ପାରିବନି ୟାର କଣ କିଛି ସମାଧାନ ବାଟ ନାହିଁ ଅଛି ନା ଅଛି। ଆରେ ଭାଇମାନେ ସବୁ କଥା ତ ମୁଁ ଶୁଣିଲି ତମେ ସବୁବେଳେ ଚିନ୍ତା କରୁଛ ମଦ ହେଲେ ମଦ କଥା ତ ଠିକରେ ଭଲ ରୂପେ କେତେବେଳେ ଆଜି ପର୍ଯ୍ୟନ୍ତ ଚିନ୍ତା କରିପାରିଲନି କେତେବେଳେ ବନ୍ଦ କରିବା ବୋଲି। ଆରେ ତମେମାନେ ସମସ୍ତେ ଚାହିଁଲେ ହିଁ ବନ୍ଦ କରିପାରିବେ। ଆରେ ତମେମାନେ ଜାଣିଛ ପ୍ରତିବର୍ଷ ମଦରେ 1,40,000 ଲୋକ ମୃତ୍ୟୁ ହେଉଛନ୍ତି। ସେମାନଙ୍କ ମୁଣ୍ଡରୁ ତ କିଛି ହେଲେ ବୁଦ୍ଧି ନାହିଁ। ଆମେ ଦିଜ ସମସ୍ତେ ଏକାଠି ହେଲେ ଗୋଟେ ଏକତା ହେଲେ ଆମେ ସେ ବିରୁଦ୍ଧରେ ଲଢ଼ି ପାରିବା। ତୁ ଏବେ ଘରକୁ ଯା ମୁଁ ଆଜି ଶପଥ ନେଲି ସେ ମଦ ଭାଟି ଆଜିଠୁ ଭାଙ୍ଗିବୁ। ମୁଁ ବର୍ତ୍ତମାନ ଗାଁ ଲୋକଙ୍କୁ ଏକାଠି କରିବାକୁ ଯାଉଛି। ଚାଲ ଗାଁ ଲୋକ ମିଶିକିରି ଆମେ ମଦ ଭାଟି ବନ୍ଦ କରିବା। ଏଇନା ଚାଲ ସମସ୍ତେ ଯିବା। ହଁ ଚାଲ ଆସ ଯିବା ତାହେଲେ ଆଜି ମଦ ଆସ ଯିବା। भाई मैंने सुनो ए लोक ना आम कल पुलिस केस करिया समस्ते जीवा तू बहुत साल सोला होचु बे जाओ भाई माने तमମାନଙ୍କ ସହଯୋଗରେ ଆଜି ଆମ ଗାଁ ଏକ ମଦ ମୁକ୍ତ ହେଲା। ଗାଁ ଗାଁ ମାନଙ୍କରେ ମଦ ଦୋକାନ ଖୋଲିଛନ୍ତି। ମଦ ବ୍ୟବସାୟ ମାନେ ଆକୁ ନିଜର ବ୍ୟବସାୟ ରୂପେ ଗ୍ରହଣ କରିଛନ୍ତି। ୟାର ପ୍ରଭାବ ପ୍ରତି ଗାଁ ମାନେ ଦେଖିବାକୁ ମିଳୁଛି। ଆପଣ ସମସ୍ତ ମୁଁ ଅନୁରୋଧ କରୁଛି ଆସନ୍ତୁ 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 ସମୟ ମିଳିମିଶି ଆଜି ଆମ ଗାଁକୁ ମଦମୁକ୍ତ କରିବା। दर्शक बंधु आमर ये गोटे छोट प्रयास था गाँव निशा निवारण करने मु विश्वास करे आमर ये सफलता आपको निश्चित प्रभावित कर।